ତ ଆମେ ଯୋଉ ପାଠ ପଢିଛୁ ଖାଲି ସବୁବେଳେ ତ ବାପା ମାଆଙ୍କ ଉପରେ ଭରସା ରଖିପାରିବାନି, ତାଙ୍କେ ବି କୋଉଭଳି କଷ୍ଟ କରିକି ଆମ ଦଉଛନ୍ତି, ଆମେ ବି କିଛି କିଛି ବୁଝିବା ଦରକାର। ଯୋଉ କାମ ବି ମିଳେ ସେ କାମରେ ମାନେ ପଇସା ଆମକୁ ଭଲସେ ମିଳେନି, ଯୋଉଟା କି ଆମେ ସେଇଥିରେ କିଛି ବି ହେଇପାରେନି। କାମ ଖୋଜିବା ଭିତରେ ଆମକୁ ଭାଇ କାମ ଦେଇଛନ୍ତି, ଯୋଉ କାମ ଦେଇଛନ୍ତି ଆମେ ତ ଭାବିନଥିଲୁ କି ଆମେ ଏତେ କମ ସମୟରେ ଆମେ ଏତେ ଭଲ ପଇସା ପାଇବୁ। ମୋମୋ ଦୋକାନରେ ଏବେ କାମ କରୁଛୁ, ରାତିରେ ଯାଇ ଘରେ ପାଠ ପଢୁଛୁ, କଣ କହିବେ? ଆଜ୍ଞା, ଏଇଟା କିଛି ଖରାପ କାମ ନୁହଁ। ଯୋଉଟା ବି ଆମେ ଯଦି ଆଗକୁ ବଢିବାକୁ ଚାହୁଁ ତ ଆଉ ଏଠାରୁ ତ କେତେ କଣ କାମ କରିବାକୁ ପଡୁଛି, ଏଇଟା କଣ ଲୋକଙ୍କୁ ସେବା କରିବା। ଏଇଟା ବି ଦର୍ଶକ ବନ୍ଧୁ, ନାରୀ ସବୁ କିଛି କରିପାରେ। ଆଜି ଏମିତି ଏକ ଉଦାହରଣ ଆପଣଙ୍କୁ ଦେଖାଇବୁ। ରାଜଧାନୀରେ ବୁଦ୍ଧ ପାର୍କ ପାଖରେ ପାଠ ପଢିଛନ୍ତି ପ୍ଲସ ଥ୍ରୀ, ଆଗକୁ ପିଜି କରିବାକୁ ଯାଉଛନ୍ତି, କିନ୍ତୁ ନିଜର ଖର୍ଚ୍ଚ ପାଇଁ ସେ ଆସି ଗୋଟେ ମୋମୋ ଦୋକାନରେ କାମ କରୁଛନ୍ତି। ଆଜି ଯିବା ସେଇ ନାରୀଙ୍କୁ ଭେଟିବା, ସେ କଣ କହୁଛନ୍ତି। ଭଉଣୀ, କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ କରୁଛି ଆପଣଙ୍କୁ। ପାଠ ପଢିଛନ୍ତି, ମୋମୋ ଦୋକାନରେ ଆସି କାମ କରୁଛନ୍ତି, କଣ କହିବି? ତ ଆମେ ଯୋଉ ପାଠ ପଢିଛୁ ଖାଲି ସବୁବେଳେ ତ ବାପା ମାଆଙ୍କ ଉପରେ ଭରସା ରଖିପାରିବାନି, ତାଙ୍କେ ବି କୋଉ ଭଳିଆ କଷ୍ଟ କରିକି ଆମ ଦଉଛନ୍ତି, ଆମେ ବି କିଛି କିଛି ବୁଝିବା ଦରକାର। ତ ଆମେ ସେଇଭଳି ଭାବରେ ଯୋଉ ଆଗକୁ ଯଦି ପଢିବାକୁ ଚାହୁଁଛୁ ତ ଆମେ ସେଇଥିପାଇଁ ଟଙ୍କାଟେ ଦି ଟଙ୍କା ହଉ ଆମେ ଖର୍ଚ୍ଚ ପାଇଁ ବୋଲି ଆମେ ଆସିକି ଏଇଠି ଯୋଉ ମୋମୋ ଦୋକାନରେ କାମ କରୁଛୁ। ଆମର ଭାଇ ଆମକୁ କାମ ଦେଇଛନ୍ତି, ଆମେ ତ ଖାଲି ଏକ୍ସାମ ଏକ୍ସାମ ଦେବୁ ବୋଲି ଆଉ ଏମିତି ପାର୍ଟ ଟାଇମ୍ କରିବୁ ବୋଲି ଭାବିକି ଆମେ ଆସିଛୁ ଏଇଠିକି। କିଛିଟା ଖର୍ଚ୍ଚ ବାହାର କରିକି ଆମେ ପଢାପଢି କରିକି ଆମେ ଆଗକୁ ବଢିବୁ। ତ ଆମେ ଏଇ ଭାବରେ ଆମେ କାମ ଖୋଜିବା ଭିତରେ ଆମକୁ ଭାଇ କାମ ଦେଇଛନ୍ତି, ମାନେ ଭାଇଙ୍କ ବିଷୟରେ ତ ବହୁତ କିଛି ମୁଁ କହିବା ପାଇଁ ଚାହେଁ। ବହୁତ ଭଲ ଭାଇ ଆମକୁ ଯୋଉ କାମ ଦେଇଛନ୍ତି, ଆମେ ତ ଭାବିନଥିଲୁ କି ଆମେ ଏତେ କମ ସମୟରେ ଆମେ ଏତେ ଭଲ ପଇସା ପାଇବୁ। ଗୋଟେ ଦିନକୁ ଯାହା ବି ଆମକୁ ଦଉଛନ୍ତି ସେ ଅନୁସାରେ ଆମେ ଭାଇଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ତ ଆପଣମାନେ ମଧ୍ୟ ଆମ ପାଇଁ କି ପ୍ରାର୍ଥନା କରନ୍ତୁ, ଯେପରି ଆମେ ଭଲ ଭାବରେ ଆଗକୁ ବଢିବୁ। ଆଉ ଯେମିତିକି ମୁଁ ଯୋଉ ଆଗକୁ ବଢିବା ପାଇଁ ଚାହୁଁଛି, ଯୋଉ ଗ୍ରାଜୁଏସନ ସରିଛି ମୋର, ଆଉ ମୁଁ ଯୋଉ ବିଡି ହଉ କି ପିଜି ହଉ ମୁଁ କରିବା ପାଇଁ ଚାହୁଁଛି, ତ ମୋତେ ମଧ୍ୟ ସେଥିପାଇଁ ମଧ୍ୟ ପଇସା ଦରକାର। ସେଥିପାଇଁ ମଧ୍ୟ ମୁଁ ଏଠାରେ ଏମିତି କିଛିଟା ପାର୍ଟ ଟାଇମ୍ କରୁଛି। ନିଶ୍ଚୟ ଭଉଣୀ, ଆପଣ ଆଗକୁ ତ ନିଶ୍ଚୟ ବଢିବେ, କିନ୍ତୁ ତା ପୂର୍ବରୁ ଟିକେ କଥା ହବା। ଘର ହଉଛି ଦାରିଙ୍ଗବାଡ଼ିରେ ଆପଣଙ୍କ, ରାଜଧାନୀ ଭୁବନେଶ୍ୱର, କାହିଁକି ଆଗମନ ହେଲା? ଆଜ୍ଞା, ଦାରିଙ୍ଗବାଡ଼ିରେ ବି କିଛି କାମ ମିଳିଯାଇଥାନ୍ତା। ଦାରିଙ୍ଗବାଡ଼ିରେ କାମ ମିଳିବ ଆଜ୍ଞା, କିନ୍ତୁ ଏତେ ଏମିତି ମିଳେନି। ଯୋ ମିଳେ ଯୋଉ କାମ ବି ମିଳେ ସେ କାମରେ ମାନେ ପଇସା ଆମକୁ ଭଲସେ ମିଳେନି, ଯୋଉଟା କି ଆମେ ସେଇଥିରେ କିଛି ବି ହେଇପାରେନି। ଆଗକୁ କଣ ପଢିବା ପାଇଁ ଆଶା ରଖିଛନ୍ତି? ପ୍ଲସ ଥ୍ରୀ ସରିଯାଇଛି, ମୋମୋ ଦୋକାନରେ କାମ କରୁଛ, ପିଜି କରିବାର ଆଶା ଅଛି? ଆଜ୍ଞା, ପିଜି ପିଜି ବି କରିବାର ଆଶା ଅଛି, ବିଡି ବି, ଯୋଉଟା ବି ଯୋଉଟା ହବ ମୁଁ ସେଇଟା କରିବା ପାଇଁ ଚାହୁଁଛି। ମୋମୋ ଦୋକାନରେ ଏବେ କାମ କରୁଛ, ରାତିରେ ଯାଇ ଘରେ ପାଠ ପଢୁଛ, ଆଜ୍ଞା କଣ କହିବେ? କିଛି ସାହାଯ୍ୟ ମାଗୁଛନ୍ତି କାହାକୁ? ସରକାର କିଛି ଆପଣଙ୍କୁ ସାହାଯ୍ୟ କରିବ? ଯେହେତୁ ଆପଣ ଜଣେ ଦାରିଙ୍ଗବାଡ଼ିରୁ ଆସି କାମ କରୁଛନ୍ତି, ସରକାରକୁ କିଛି ସାହାଯ୍ୟ ମାଗିବେ କି? ଆଜ୍ଞା, ଆମେ ସକାଳୁ ରୁମରେ ସକାଳୁ ଚାରିଟା ପର୍ଯ୍ୟନ୍ତ ଯାହା ବି ଆମର କାମ ପାଠ ପଢାପଢି ସହିତ, ତା ସହିତ ଆମେ ଯାହା ବି ଖାଇବା ପିଇବା ଯାହା ବି ସବୁ ଏତେ ଟାଇମ ଆମକୁ ମିଳୁଛି, ତାପରେ ଆମେ ଚାରିଟାରେ ଆସିକି ଆମେ ଏ ମୋମୋ ଦୋକାନରେ କାମ କରୁଛୁ ଚାରିଟାରୁ ନଅଟା ପର୍ଯ୍ୟନ୍ତ। ଯିଏ ଆପଣଙ୍କୁ କାମ ଦେଇଛନ୍ତି ଆପଣଙ୍କ ମାଲିକ, ସେ ବଡ ମହାନ କାମ କରିଛନ୍ତି, ଯେହେତୁ ଆପଣଙ୍କୁ କାମ ଦେଇଛନ୍ତି ଆପଣ ପାଠ ବି ପଢୁଛନ୍ତି, ଭାଇଙ୍କ ଉପରେ କଣ କହିବେ? ଆଜ୍ଞା, ଭାଇଙ୍କୁ ତ ମୁଁ ଅଶେଷ ଧନ୍ୟବାଦ ଦିଏ, ଆମକୁ କାମ ଦେଇଛନ୍ତି ଏତେ କମ ସମୟରେ, ମୁଁ କହୁଥିଲି। ଆଉ ଆଉ ବି କିଛି କହିବାକୁ ଚାହୁଁନି, ଆପଣ ଏତିକିରେ ଜାଣନ୍ତୁ ଭାଇ ଭାଇ କେତେ ଭଲ। କେବେ ଖରାପ ଲାଗିନି? ମାନେ ପାଠ ପଢିଛନ୍ତି ପ୍ଲସ ଥ୍ରୀ, ମୋମୋ ବିକୁଛନ୍ତି ଆସିକି ରାଜଧାନୀରେ, ଆପଣଙ୍କୁ କେବେ ବି ଖରାପ ଲାଗିନି? ଆଜ୍ଞା, ଏଇଟା କିଛି ଖରାପ କାମ ନୁହଁ, ଯୋଉଟା ବି ଆମେ ଯଦି ଆଗକୁ ବଢିବାକୁ ଚାହୁଁ ତ ଆଉ ଏଠାରୁ ତ କେତେ କଣ କାମ କରିବାକୁ ପଡୁଛି, ଏଇଟା କଣ ଲୋକଙ୍କୁ ସେବା କରିବା। ଏଇଟା ବି ଲୋକ ଆସନ୍ତି ଏମିତି ଲୋକମାନଙ୍କୁ ଆମେ ଯୋଉଟା କି ଆମେ ଅଫିସିଆଲି ବି ଯେମିତି ସର୍ଭିସ ଦେଇଥାଉ ସେଇଭଳିଆ ଲୋକ ଆସିଲେ ମଧ୍ୟ ଆମେ ଏଇଥିରେ ମଧ୍ୟ ଆମେ ଯୋଉଟା ମାଗିବା ଆମକୁ ସେ ଅନୁସାରେ ଆମେ ମୋମୋ ବି ଦେଇଥାଉ। ଲୋକଙ୍କୁ ବି ଏଇଟା ବି ଖୁସି ଲାଗେ, ଲୋକ ବି ବହୁତ ଖୁସି ହୁଅନ୍ତି ଆମ ଆଡ଼କୁ ଆସିକି ମୋମୋ ଖାଇକି ଯାଆନ୍ତି। କଣ ଲାଇଫରେ କଣ ଆଶା ଅଛି? ବଡ଼ ହେଲେ କଣ ହେଇପାରିବ, କଣ ଚାକିରି କରିବ ଆଶା ଅଛି? ମୋର ତ ଆଶା ଅଛି ବେସିକାଲି, ମୁଁ ଯଦି ପିଜି କମ୍ପ୍ଲିଟ ହୁଏ ତ ମୁଁ ଲେକ୍ଚରସିପ୍ ହେବି, ଯଦି ବିଡି କମ୍ପ୍ଲିଟ ହୁଏ ତ ମୁଁ ହାଇସ୍କୁଲ ଟିଚରଟେ ହେବି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତାଙ୍କ କଥା, କିନ୍ତୁ ଯିବା ୟା ପୂର୍ବରୁ ଯୋଉ ତାଙ୍କୁ ଯୋଉ ଭଉଣୀ କି ଯିଏ ଚାକିରି ଦେଇଛନ୍ତି, ଆମେ ତାଙ୍କ ସହିତ କଥା ହବା, ସେ କଣ କହୁଛନ୍ତି ନେଇକି? ଭାଇ, ଆପଣ ସେ ଭଉଣୀକୁ କାମ ଦେଇଛନ୍ତି, ସେ ପାଠ ବି ପଢୁଛନ୍ତି, ଆପଣ ବି ମୋମୋ ଦୋକାନ ଗୋଟେ ଛୁଟିଆ କରିଛନ୍ତି, କଣ କହିବେ? କଣ କହିବି, ସେ ତ କାମ ପାଇଁ ତାଙ୍କେ ତ
ভৌণী জনে সাহায্য মাগুলি মতো বি দরকার যে মু মানে ছোট মোট কাম করি মোমো দোকান করছি তো দেখলি মতো বি বহু কষ্ট লাগে যে কি গোটে ভৌণী সাহায্য মাগুছি মতো বি সাহায্য দরকার ভৌণীর বি পাঠ পড়া বি হয়েপার সেই মতো ভৌণী আউ গোটে কথা ভাই আপনার যে কাম করছেন সেটা কিন্তু পদবি কি করবে কিন্তু না সে পার্ট টাইম ভাবে কাম করছেন আপনার তাঁর পয়সা দেখছেন সে পাঠ পড়িবার ইচ্ছা আছে আজ্ঞা আপনার কিছু ভাবিছেন যে এই ঝিও মো পাখে সবুদিন রহব কি ইয়ে যদি পাঠ পড়ব কি চালিক গেলে বি কিছু মনে সে দুঃখ নাই সে কিছু ভাবি সেমি কিছু মোর মনে সে কিছু ভাবি যদি সে চাহিদে যদি ভগবান যদি গভর্নমেন্ট যদি কিছু সাহায্য করি সে মো বহু আহ ভালো কথা যে সে পড়িকি আউ টিকি ভালো হয়ে পারে প্রতিনিত জনক পাখে কাম করা সেটা গোটে ইয়ে তাঁকর গোটে ইচ্ছা আছে যে আউ টিকি ভালো পাঠ পড়িকি আউ গোটে ভালো জায়গায় ইয়ে করবে মোমো ভাই বিকুচান কম কম মোমোর ভেরাইটি রোজন লোক আসলে মোমো খাইকি গলাপরে কম খুঁজছেন মোমো খাইকি গলাপরে বহু টেস্টি হয়েছে ভাল হয়েছে আউ ভাল লাগুছি এইভাবে কহিকি লাগুছি কেতে কম প্লেট রকুছেন মোমো কু নেই মোমো আমার তো ফার্স্টে সে 60 দিলা বর্তমানে এবে যে রেট যে মেটেরিয়াল রেট যে হয়েছে সেটাই ফুল প্লেটটা 80 টাকা চিকেন রো পনিরটা বি সেই 80 টাকা আউ ভেজিটেবল যে ভেজ মোমো সে ফুলটা 60 টাকা আপনার দোকান কোটি অনেক কহিপারে দর্শক এই আড্রেস পটাল দোকান আজ্ঞা এই তো বুধপার্ক ফ্রন্ট গেট্রে এই সাইড পাউবাজি সাইড তো দর্শক বন্ধু আপনার শুনলে সেই ভাই সহ যে মোমো দোকান দিয়েছেন সে যেভাবে ভাবে কাম করছেন সাইদ বোধ হুয়ে কে বি করে জনে ভৌণী আনি সে পাঠ পড়ুন তাঁকু দোকানে পার্ট টাইম ভাবে কাম দিয়েছেন তাঁকু কিছু অর্থ বি দেছেন যে ভৌণী জনক নিজ পাঠ পড়া সহ নিজ ঘর খরচ বি মেটাউছন্তি।